ଭଲ ଅଛି କାଟିକି ଭଲ ଅଛି। ଲକ୍ଷ୍ୟ ଭଲ ଲାଗି କାନ୍ଦିକି ପିଲାଟା କାନ୍ଦିଲାଣି ପିଲାଟା ଫାଷ୍ଟ ଟାଇମ୍ ପାଇଁ କାଟୁଛି ତ କାଟୁଛି 10 ନଖ ଚଲେଇଲା ବେଳକୁ ନଖ କାଟିବ ପିଲାଟା ମାନେ ଅଦା କାଟୁ କାଟୁ ଲଗେଇଦବ ଏକାଥରେ 10 ଘଣ୍ଟା ମିଛ କଣ କରିବୁ ତ ସ୍ତ୍ରୀ ଆଇଲେ ତାକୁ ହେଲ୍ପ ବି କରିପାରିବୁନି ଲାଷ୍ଟ ଛାଞ୍ଚୁଣି ମାଡ଼ ଖାଇବ ବାରି ପଡ଼ା କିଛି ନୁହନ୍ତି ସତରେ ବିରି ଆସିଲେ ହେଲ୍ପ କରିବ କଣ ବାରି କିଛି ଜାଣିନି ହେଇଯିବ ବଢ଼ିଆ ହେଇଛି ଟେଷ୍ଟି ଦେଖାଯାଉଛି ବଢ଼ିଆ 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 ଅତି ସୁନ୍ଦର ବହୁତ ବଢ଼ିଆ ଦେଖାଯାଉଛି ଆଜି ଖିଆ ହବ ରାତିରେ ପେଟ ପୁରା ବାଡ଼େଇକି ଖିଆ ହବ ଆଜି ଚିକେନ୍ ଆଜି ଫିଷ୍ଟ କେନ୍ ଲାଗିଲା ତମମାନଙ୍କୁ ଭଲ ଲାଗିଲା ପେଟରେ ତ ପଡ଼ିଗଲାଣି ସମସ୍ତଙ୍କର ଭଲ ଲାଗିଲା ଜଡ଼ିଗଲେ ଟିକେ ଯାଇକି ଟିକେ ଅଣେଇ ରୋଷେଇବା ଆଉ ଏବେ ଟିକେ ତ ବୁଲା ଚାଲିଛି ବାହାରେ ଘର ବାହାରେ ଆଉ ଜଡ଼ିଗଲେ ସମସ୍ତେ ଶୋଇବା ଆଉ ନିଶ୍ଚିନ୍ତ ହଉ ଜୟ ଜଗନ୍ନାଥ ଗୁଡ୍ ନାଇଟ୍ ସାଙ୍ଗମାନେ ଦେଖା ହବା ନେକ୍ସଟ ବ୍ଲଗରେ ଆଉ ସାଙ୍ଗମାନେ ଟାଟା।